ଶ୍ରୀରାମ। ଦେବଗୁରୁ ବୃହସ୍ପତିଙ୍କ ଗୋଚର କର୍କଟ ରାଶିର ପୁନର୍ବସୁ ନକ୍ଷତ୍ରରେ ହେବାକୁ ଯାଉଛି। ଅଶ୍ୱିନୀ ଠାରୁ ରେବତୀ ନକ୍ଷତ୍ର ପର୍ଯ୍ୟନ୍ତ 27ଟି ନକ୍ଷତ୍ର ଗୁରୁଙ୍କ ଗୋଚର ସମୟରେ ବୃହସ୍ପତିଙ୍କ ଯେଉଁ ଅଙ୍ଗରେ ଅବସ୍ଥାନ କରିବେ ସେହି ଅଙ୍ଗ ଅନୁରୂପ ଫଳ ସେହି ନକ୍ଷତ୍ର ଜାତ ବ୍ୟକ୍ତି ଭୋଗ କରିବେ। ଯେପରି ପୁନର୍ବସୁ, ପୁଷ୍ୟା, ଅଶ୍ଲେଷା ଏବଂ ମଘା ନକ୍ଷତ୍ର ମସ୍ତକରେ ଅବସ୍ଥାନ କରିବେ। ତେଣୁ ଉକ୍ତ ନକ୍ଷତ୍ର ଜାତ ବ୍ୟକ୍ତି ରାଜ୍ୟ ଲାଭ ଅର୍ଥାତ୍ କର୍ମକ୍ଷେତ୍ରରେ ଉଚ୍ଚ ପଦ ଲାଭ କରିବେ। ରୋହିଣୀ, ମୃଗଶିରା ଏବଂ ଆଦ୍ରା ନକ୍ଷତ୍ର ନେତ୍ରଦ୍ୱୟରେ ଅବସ୍ଥାନ କରିବେ। ତେଣୁ ଉକ୍ତ ନକ୍ଷତ୍ର ଜାତ ବ୍ୟକ୍ତି ସୁଖ ଲାଭ କରିବେ ଅର୍ଥାତ୍ ସାଂସାରିକ ସୁଖ ଭୋଗ କରିବେ। ପୂର୍ବା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ, ହସ୍ତା ଏବଂ ଚିତ୍ରା ନକ୍ଷତ୍ର ଦକ୍ଷିଣ ହସ୍ତରେ ଅବସ୍ଥାନ କରିବେ। ତେଣୁ ଉକ୍ତ ନକ୍ଷତ୍ର ଜାତ ବ୍ୟକ୍ତି ସମସ୍ତ କାର୍ଯ୍ୟରେ ସଫଳ ହେବା ସହିତ ସାଂସାରିକ ସୁଖ ଭୋଗ କରିବେ। ସ୍ୱାତି ନକ୍ଷତ୍ର କଣ୍ଠରେ ଅବସ୍ଥାନ କରିବେ। ତେଣୁ ଉକ୍ତ ନକ୍ଷତ୍ର ଜାତ ବ୍ୟକ୍ତି ସମ୍ପଦ ଲାଭ କରିବେ। ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା ଏବଂ ପୂର୍ବାଷାଢ଼ା ନକ୍ଷତ୍ର ଦେବଗୁରୁଙ୍କ ହୃଦୟରେ ଅବସ୍ଥାନ କରିବେ। ତେଣୁ ପ୍ରୀତି ଲାଭ ଅଥବା ବିବାହ ଏବଂ ଗୃହରେ ଶୁଭମଙ୍ଗଳ କାର୍ଯ୍ୟ ସମ୍ପନ୍ନ ହେବ। ଉତ୍ତରାଷାଢ଼ା, ଶ୍ରବଣା, ଧନିଷ୍ଠା ନକ୍ଷତ୍ର ଦକ୍ଷିଣ ପାଦରେ ଅବସ୍ଥାନ କରିବେ। ତେଣୁ ଉକ୍ତ ନକ୍ଷତ୍ର ଜାତ ବ୍ୟକ୍ତି ଶରୀର ପୀଡ଼ା ପ୍ରାପ୍ତ କରିବେ। ଶତଭିଷା, ପୂର୍ବ ଭାଦ୍ରପଦ, ଉତ୍ତର ଭାଦ୍ରପଦ ନକ୍ଷତ୍ର ବାମ ପାଦରେ ଅବସ୍ଥାନ କରିବେ। ତେଣୁ ଉକ୍ତ ନକ୍ଷତ୍ର ଜାତ ବ୍ୟକ୍ତି ରୋଗ କଷ୍ଟ ଭୋଗ କରିବେ। ରେବତୀ, ଅଶ୍ୱିନୀ, ଦ୍ୱିଜା ଏବଂ କୃତ୍ତିକା ନକ୍ଷତ୍ର ବାମ ହସ୍ତରେ ଅବସ୍ଥାନ କରିବେ। ତେଣୁ ଉକ୍ତ ନକ୍ଷତ୍ର ଜାତ ବ୍ୟକ୍ତି ମୃତ୍ୟୁବତ୍ କ୍ଲେଶ ଭୋଗ କରିବେ। ତେବେ ଭିଡ଼ିଓଟି କିପରି ଲାଗିଲା ଆପଣମାନଙ୍କ ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଜୟ ଜଗନ୍ନାଥ।